ମାଟିରି 36 ଇଏ ଗୁଡ଼ା 2025 ପାଇବ ପୁରା 26ଟା ଅଛି ଆଉ 26 ବର୍ଷଟା ପୁଣି ଆହୁରି ତୋର ବା ଅଛି କେତେଟା କହିଲୁ 12 4 ଆହୁରି 16ଟା ଆହୁରି ଅଛି। ହଁ 1.5 ବର୍ଷ ଅଛି। ଅଗଷ୍ଟ ଦେଇଦେଲୁ ତି ନାଇଁ ଆଉ 15ଟା ଅଗଷ୍ଟ ଦେଇଥିଲା ଆଉ 15ଟା ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର 12 4 16ଟା ନାଇଁ 16ଟା 26 ପାଇବ। ହଁ 2026 ପୁରା 26 ବର୍ଷଟା। ଇଏ ଗାଡ଼ିଟା ହେଲା କଷ୍ଟ ହଉ ନଷ୍ଟ ହଉ ଦିଆ ଚାଲିଛି ଏତେ କ'ଣ ହେଇଗଲା। ସ୍କୁଟି ବେଳେ ଭାରି ଇଏ ହେଲାନି କହିଲୁ ନା ଦେଲୁ ତୁ କ'ଣ 23ରେ ଆଇଲା 24 କେତେରୁ 2024 ଜାନୁଆରୀ ନା ଫେବୃଆରୀରୁ ଦେଲୁ ଜାନୁଆରୀ ଦେଲୁ 2024 ଠାରୁ ଆରମ୍ଭ ହେଇଯିବ ତୁ 2023 ନଭେମ୍ବରରେ ଆଣିଥିଲୁ ନା ଚିକୁ ଆଣିଲା ସାଇକେଲ 23 ପୁରା ଇଏ ହବା